ଶରୀର ପାଇଁ ପାୱାର ହାଉସ୍ ହେଉଛି ମସୁର ଡାଲି। ନିୟମିତ ସେବନ କରିବା ଦ୍ୱାରା ମିଳିଥାଏ ଶରୀରକୁ ଅଦ୍ଭୁତ ଲାଭ। ଆମେ ବିଭିନ୍ନ ପ୍ରକାରର ଡାଲି ପ୍ରତିଦିନ ଖାଇଥାଉ। ଆମେ ସେବନ କରୁଥିବା ବିଭିନ୍ନ ଡାଲିମାନଙ୍କ ମଧ୍ୟରୁ ଗୋଟିଏ ହେଲା ମସୁର ଡାଲି। ମସୁର ଡାଲି ବିଶେଷ ଭାବରେ ସର୍ଦ୍ଦି, କାଶ ଓ କଫରୁ ରକ୍ଷା କରିଥାଏ। ଏହା ବ୍ୟତୀତ ବିଭିନ୍ନ ରୋଗ ପାଇଁ ମଧ୍ୟ ହିତକର ଅଟେ। କଫକୁ ଠିକ୍ କରିଥାଏ ମସୁର ଡାଲି। ମସୁର ଡାଲି ଏଥିପାଇଁ ଅଧିକ ବ୍ୟବହାର କରାଯାଏ କାରଣ ଏହା ଶରୀର ପାଇଁ ଗରମ ହୋଇଥାଏ। ଯଦି ଆପଣ ନିୟମିତ ଥଣ୍ଡା ଓ କାଶର ସମ୍ମୁଖୀନ ହେଉଛନ୍ତି ତେବେ ଔଷଧ ଖାଇବା ସହିତ ପ୍ରତିଦିନ ରାତି ସମୟରେ ମସୁର ଡାଲି ସେବନ କରନ୍ତୁ କାରଣ ଏହା କଫନାଶକ ଅଟେ। ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି ତେବେ ମସୁର ଡାଲି ପ୍ରତିଦିନ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଆପଣ ନିଜ ଖାଦ୍ୟରେ ଏପରି ଜିନିଷ ସାମିଲ କରିବା ଆବଶ୍ୟକ ଯାହା ଆପଣଙ୍କ ଶରୀରକୁ ପ୍ରୋଟିନ୍ ଯୋଗାଇବା ସହ ଓଜନକୁ ମଧ୍ୟ ହ୍ରାସ କରିବ। ତେଣୁ ପ୍ରତିଦିନ ମସୁର ଡାଲି ସିଝା ପାଣି ସେବନ କରନ୍ତୁ। ଦାନ୍ତ ପାଇଁ ହିତକର। ଯଦି ଆପଣ କୌଣସି ଦାନ୍ତ ସମସ୍ୟା ଦ୍ୱାରା କଷ୍ଟ ପାଉଛନ୍ତି ତେବେ ମସୁର ଡାଲିକୁ ଗୁଣ୍ଡ କରି ତାହାକୁ ଗରମ କରି ଦାନ୍ତ ମାଢ଼ିରେ ଲଗାନ୍ତୁ। ସମସ୍ତ ଅସୁବିଧା ଦୂର ହେବ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିଥାଏ। ଯଦି ଆପଣଙ୍କର ପେଟର କୌଣସି ସମସ୍ୟା ଦେଖାଦେଇଛି ତେବେ ମସୁର ଡାଲି ହଜମ ପ୍ରକ୍ରିୟାକୁ ଠିକ୍ କରିବା ସହ କୋଷ୍ଠକାଠିନ୍ୟ ସମସ୍ୟାକୁ ଠିକ୍ କରିଥାଏ। ଆପଣ ଯଦି ନିୟମିତ ଭାବେ ମସୁର ଡାଲି ସେବନ କରିବେ ତେବେ ଏହି ସମସ୍ୟା ଦୂର ହୋଇଯିବ। ଅର୍ଶ ରୋଗ ପାଇଁ ହିତକର। ଯଦି ଆପଣ ଅର୍ଶ ରୋଗରେ ପୀଡ଼ିତ ଅଛନ୍ତି ମସୁର ଡାଲି ସିଝାକୁ ଦହି ସହିତ ମିଶାଇ ସେବନ କରନ୍ତୁ। ଅର୍ଶ ଯନ୍ତ୍ରଣାରୁ ଆରାମ ମିଳିଥାଏ।